ଭାରତକୁ ଡରାଇବାକୁ ଚେଷ୍ଟା କରୁଛି କି ଚୀନ? ଏଲ୍ଓସି ସୀମା ନିକଟରେ ଉଡ଼ାଇଲା ନିଜର ଯୁଦ୍ଧ ବିମାନ। ଭାରତର ଧୈର୍ଯ୍ୟ ପରୀକ୍ଷା କରୁଛି ଚୀନ। ବାରମ୍ବାର ସୀମାରେ ଯୁଦ୍ଧ ବିମାନ ଉଡ଼ାଇ ଚିଡ଼େଇବାକୁ ଚେଷ୍ଟା କରୁଛି ଡ୍ରାଗନ। ହେଲେ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ। ଟିକିଏ କ'ଣ ହେଲେ ଚୀନ ଉପରେ ହେବ ଧଡ଼ାଧଡ଼ ଆକ୍ରମଣ। ଜୁଲାଇ ଶେଷ ସପ୍ତାହରେ ଚୀନ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାର ଅତି ନିକଟରେ ନିଜର ଯୁଦ୍ଧ ବିମାନ ଉଡ଼ାଇଥିଲା। ଏହାପରେ ଭାରତୀୟ ବାୟୁସେନା ସମ୍ଭାବ୍ୟ ଆକ୍ରମଣକୁ ଲକ୍ଷ୍ୟ ରଖି ତୁରନ୍ତ ଆଲର୍ଟ ହୋଇଯାଇଥିଲେ। ଆଜି ଜଣେ ବାୟୁସେନା କର୍ମୀ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। କିଛି ମାସ ପରେ ଏହା ପ୍ରଥମ ଘଟଣା ବୋଲି ସେନାର କର୍ମୀ କହିଛନ୍ତି। ସେପଟେ ପୂର୍ବ ଲଦାଖର ସୀମା ସେପଟେ ବାୟୁସେନା ଗତିବିଧି ବଢ଼ାଇ ଦେଇଛି ଡ୍ରାଗନ। ବାୟୁସେନା ନିଜର ନିୟମିତ ପ୍ରସ୍ତୁତିକୁ ଚଲାଇଛି। ଏୟାର ଡିଫେନ୍ସ ଡିଲ୍ ବେଳେ ଚାଇନା ବେଳେବେଳେ ଯୁଦ୍ଧ ବିମାନ ସବୁ ଉଡ଼ାଉଛି। ତେବେ ଭାରତ ସୀମାରେ ଚୀନ ସଦାସର୍ବଦା ତାର କ୍ଷମତାକୁ ଜାହିର କରିବାରେ ଲାଗିଛି। ପୂର୍ବରୁ କିଛି ଦିନ ତଳେ ସୀମା ବିବାଦ ଏବଂ ଦୁଇ ସେନାଙ୍କ ମଧ୍ୟରେ ଧସ୍ତାଧସ୍ତି ଯୋଗୁଁ କିଛି ସେନା ପ୍ରାଣ ହରାଇଥିବା ବେଳେ ଉଭୟ ପକ୍ଷର ଆଲୋଚନା ପରେ ଏହା କିଛିଦିନ ପାଇଁ ଥମିଯାଇଥିଲା। କିନ୍ତୁ ପୁଣି ଥରେ ସୀମାରେ ଡ୍ରାଗନର ଦାଦାଗିରି ଦେଖିବାକୁ ମିଳିଛି। ପୂର୍ବ ଲଦାଖ ସେକ୍ଟର ଅନ୍ତର୍ଗତ ହୋତାନ ଏୟାରବେସ୍ରେ ଚୀନ ମୁତୟନ କରିଛି 25ରୁ ଅଧିକ ହେଲିକପ୍ଟର। ଆଉ ବେଳ ସୁଯୋଗ ଦେଖି ଏହିସବୁ ହେଲିକପ୍ଟରକୁ ସୀମା ଉପରେ ଉଡ଼ାଇବା ପାଇଁ ଜମା ବି ହେଳା କରୁନାହିଁ ଚୀନ। ଲଦାଖ ବିଭିନ୍ନ ସ୍ଥାନ ଯାହାକି ସାମରିକ କୌଶଳ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେହି ଇଲାକାରେ ଚୀନ ବିଭିନ୍ନ ନିର୍ମାଣ କାର୍ଯ୍ୟ ଚଲାଇଥିବା ଆମେରିକା ପାସିଫିକ୍ ଆର୍ମ ଜେନେରାଲ ଚାର୍ଲସ ପ୍ଲିଙ୍କ ସୂଚନା ଦେଇଥିଲେ। ଚୀନର ମୁତୟନ ହୋଇଥିବା ହେଲିକପ୍ଟର ମଧ୍ୟରେ ରହିଛି J-11, J-20 ପରି ଶକ୍ତିଶାଳୀ ସାମରିକ ହେଲିକପ୍ଟର। ପୂର୍ବରୁ ଏହିସବୁ ସ୍ଥାନରେ ଚୀନ MiG-21 ମୁତୟନ କରିଥିଲା। ଏତଦ୍ ବ୍ୟତୀତ କେତେକ ସ୍ଥାନରେ ଏୟାରଫିଲ୍ଡ ନିର୍ମାଣ କରିଥିବାର ସୂଚନା ମିଳିଛି। ଭାରତ ପ୍ରତିରକ୍ଷା ବିଭାଗ ଏହା ପ୍ରତିବଦଳରେ ହୋତାନ ଏୟାରବେସ୍ ସମେତ ଜିଞ୍ଜିଆଙ୍ଗ ଏବଂ ତିବ୍ଦତ ଅଞ୍ଚଳର ଗର୍ ସୁନ୍ସାକ୍, ସଙ୍ଗର, ହୋପିଙ୍ଗ, ଯୋଗ ଆଦି ଏୟାରବେସ୍ରେ ବି ଭାରତ ପକ୍ଷରୁ AEC ନିକଟରୁ 30 MKI, MiG-29, Mirage-2000 ଆଦି ମୁତୟନ କରାଯାଇଛି। ତେବେ ଗତକାଲି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ LSCର ସ୍ଥିତି ସମୀକ୍ଷା କରିଥିବା ବେଳେ ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡର ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ପାକିସ୍ତାନ ସହିତ କାଶ୍ମୀରକୁ ନେଇ ଭାରତର ଏହି ପଦକ୍ଷେପ ଉପରେ ଆପତ୍ତି ମଧ୍ୟ ଉଠାଇଛି ଚୀନ। ଆଗାମୀ ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି G20 ସମ୍ମିଳନୀ, ଆଉ ଏହାକୁ ଭାରତ ଜାମ୍ମୁ କାଶ୍ମୀରରେ ଆୟୋଜିତ କରିବାକୁ ଯୋଜନା କରିଛି। ବର୍ତ୍ତମାନ ଚୀନ ପାକିସ୍ତାନ ସହିତ ଏହାର ସ୍ୱର ମିଶାଇ ଭାରତର ଏହି ନିଷ୍ପତ୍ତିକୁ ବିରୋଧ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଜାଓ ଲିଜିଆନ୍ ସରକାରୀ ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ ଗୁରୁବାର ଦିନ ଏଠାରେ ଏକ ମିଡିଆ ବ୍ରିଫିଙ୍ଗରେ କହିଛନ୍ତି ଯେ କାଶ୍ମୀର ଉପରେ ଚୀନର ଆଭିମୁଖ୍ୟ ସ୍ଥିର ଏବଂ ସ୍ପଷ୍ଟ ଅଟେ। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ଅଟେ। ସେ କହିଛନ୍ତି ଯେ ସମ୍ପୃକ୍ତ ପକ୍ଷମାନେ ଏକପାକ୍ଷିଆ ପଦକ୍ଷେପ ଦ୍ୱାରା ପରିସ୍ଥିତିକୁ ଜଟିଳ କରିବାକୁ ବାରଣ କରନ୍ତୁ। ତେବେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବା ଏବଂ ମିଳିତ ଭାବରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ଆବଶ୍ୟକ ଅଟେ। ଜାଓ ଲିଜିଆନ୍ କହିଛନ୍ତି G20 ଅନ୍ତରାଷ୍ଟ୍ରୀୟ ଆର୍ଥିକ ସହଯୋଗ ପାଇଁ ଏକ ପ୍ରମୁଖ ମଞ୍ଚ ଅଟେ। ସେ ଏକଥା ମଧ୍ୟ କହିଥିଲେ ସମସ୍ତ ପ୍ରମୁଖ ଅର୍ଥ ବ୍ୟବସ୍ଥାକୁ ଆହ୍ୱାନ କରୁଛନ୍ତି କି ସେମାନେ ମିଳିତ ଭାବରେ ଅର୍ଥ ବ୍ୟବସ୍ଥାର ଉନ୍ନତି ପାଇଁ କାର୍ଯ୍ୟ କରନ୍ତୁ। ଏଭଳି ଏକ ପ୍ରାସଙ୍ଗିକ ମୁଦ୍ଦାକୁ ରାଜନୈତିକ ରଙ୍ଗ ନ ଦିଅନ୍ତୁ ଏବଂ ଏହା ପ୍ରତି ସକାରାତ୍ମକ ଯୋଗଦାନ ଦିଅନ୍ତୁ। ଏହା ସହିତ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଚୀନ ମୁଖପାତ୍ରଙ୍କୁ ପଚାରିଥିଲେ ଯେ G20 ଗୋଷ୍ଠୀର ଜଣେ ସଦସ୍ୟଙ୍କ ବୈଠକରେ ଚୀନ ଯୋଗଦେବେ କି, ତାପରେ ଏହାର ଜବାବ ଦେଇ ଜାଓ ଲିଜିଆନ୍ କହିଛନ୍ତି ଆମେ ବୈଠକରେ ଯୋଗଦେବୁ କି ନାହିଁ ତାହା ଆନୁଷ୍ଠାନିକ ଭାବରେ ବିଚାର କରିବୁ। ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ POK ବିବାଦୀୟ ଅଞ୍ଚଳରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ନିର୍ମାଣ ଏବଂ ଭାରତ ଏହାକୁ ବିରୋଧ କରିବା ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ଉଭୟ ମାମଲା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପାକିସ୍ତାନର ଅର୍ଥନୀତିର ବିକାଶ ତଥା ଏହାର ଲୋକଙ୍କର ଜୀବିକା ନିର୍ବାହ ପାଇଁ ଚୀନ ପ୍ରକଳ୍ପ ଗ୍ରହଣ କରିଛି। ସେ କହିଛନ୍ତି କିଛି ପ୍ରକଳ୍ପ କାଶ୍ମୀରର ସେହି ଅଂଶରେ ଅଛି ଯାହା ପାକିସ୍ତାନ ଅଧୀନରେ ଅଛି।
ଏହି ପ୍ରକଳ୍ପଗୁଡ଼ିକ ଚଳାଉଥିବା ସମ୍ପୃକ୍ତ ଚାଇନିଜ୍ କମ୍ପାନୀଗୁଡ଼ିକ ସ୍ଥାନୀୟ ଲୋକମାନଙ୍କୁ ସେମାନଙ୍କର ଅର୍ଥନୀତିର ବିକାଶ ତଥା ଜୀବିକା ନିର୍ବାହରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ୍କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି ଭିଜୁଆଲ୍ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇ ଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।